ପରଶର ଶୁଭ ଲଗନରେ ସଭିଏ ନେବା ଶପଥ ନାଚିଯିବା ଆମେ ତାଙ୍କ ବଡ଼ ଦାଣ୍ଡେ ଦେଖି ତାଙ୍କ ରଥ ପଥ। ଏ ନୂଆ ବରଷେ ବତାଇବ ପ୍ରଭୁ କେମିତି ଚାଲିବୁ ବାଟ। ଜୀବନ ସଙ୍ଗୀତ କିଏ ଶିଖାଇବ ବୁଝିବ ସଂସାର। ଏ ମରତ ଭୂଇଁ ତୁମରି ଚାତୁରୀ ତୁମେ ଯେ ମାନସ ହଂସ। କେତେ ବାଗେ ତୁମେ ସୁନ୍ଦର ଲଗାଅ ହେ ମୋର ନୀଳାଦ୍ରି ବାସ। ହେ ମୋର ନୀଳାଦ୍ରି ବାସ। ଏ ନୂଆ ବରଷେ ସାକ୍ଷୀ ରହିଥିବ ଆଖିରେ ଆଖି ମିଳାଇ। ଦୂର ହେରୁଥିବ ଯନ୍ତ୍ରଣା କ୍ଲେଶ आहे जगत गोसाई आहे जगत गोसाई।